ପାକିସ୍ତାନ ଗତ 75 ବର୍ଷ ଧରି ଭିକ ଥାଳ ଧରିଛି। ଆମେ ଏତେ ଅଲାଜୁକ ଯେ ମାଗି ମାଗି ଥକିଲୁଣି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ଶରିଫ ଦେଶର ଅର୍ଥନୀତିକୁ ନେଇ ଏକ ଅତ୍ୟନ୍ତ ନିରାଶଜନକ ଚିତ୍ର ପ୍ରସ୍ତୁତ କରିବା ସହ ଦେଶ କିପରି ଭିକ ମାଗୁଥିବା ଦେଶ ଭାବେ ସାରା ବିଶ୍ୱରେ ପରିଗଣିତ ହୋଇଛି ସେ ସମ୍ପର୍କରେ ବକ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନର ମିତ୍ର ଦେଶମାନେ ମଧ୍ୟ ପାକିସ୍ତାନକୁ ଏଭଳି ଦେଶ ଭାବେ ଦେଖୁଛନ୍ତି ଯେ ସବୁବେଳେ ତାଙ୍କ ନିକଟକୁ ଅର୍ଥ ପାଇଁ ଭିକ ମାଗିବାକୁ ଆସୁଛନ୍ତି। ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଓକିଲମାନଙ୍କର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଶାହବାଜ ଶରିଫ ଏହା କହିଛନ୍ତି। ତାଙ୍କର ଏହି ବକ୍ତବ୍ୟ ପାକିସ୍ତାନୀ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ଶାହବାଜ ତାଙ୍କ ଭାଷଣରେ କହିଥିଲେ ଯେ ଆଜି ଯଦି ଆମେ କୌଣସି ମିତ୍ର ଦେଶକୁ ଗ୍ରସ୍ତ କରୁଛୁ କିମ୍ବା ଫୋନରେ କଥା ହେଉଛୁ, ତେବେ ସେମାନେ ଭାବୁଛନ୍ତି ଯେ ପାକିସ୍ତାନର ନେତୃତ୍ୱ ଭିକ ମାଗିବାକୁ ଗସ୍ତ କରିଛନ୍ତି ବା ଫୋନ କରୁଛନ୍ତି। ପାକିସ୍ତାନୀ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ସେ କହିଛନ୍ତି ଯେ ଆମେ ଗତ 75 ବର୍ଷରେ ଭିକ ଥାଳି ଧରି ବୁଲୁଛୁ। ଛୋଟ ଛୋଟ ଦେଶ ଓ ଛୋଟ ଛୋଟ ଅର୍ଥନୀତି ମଧ୍ୟ ପାକିସ୍ତାନକୁ ପଛରେ ପକାଇ ଖୁବ୍ ଆଗକୁ ଯାଇସାରିଲେଣି। ଆଜି 75 ବର୍ଷ ପରେ ପାକିସ୍ତାନର ଆର୍ଥିକ ସ୍ଥିତି କ'ଣ ରହିଛି ତାହା ଆମକୁ ଚିନ୍ତା କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନରେ କରିବାର ସାମର୍ଥ୍ୟ ଅଛି, ହେଲେ କରିବାର ଇଚ୍ଛା ଶକ୍ତିର ଅଭାବ ରହିଛି। ପୂର୍ବରୁ ପାକିସ୍ତାନର ଅର୍ଥନୀତି ଅତ୍ୟନ୍ତ ଖରାପ ସ୍ଥିତିରେ ଥିଲା, ହେଲେ ଏବେ ନିକଟରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟା ପାକିସ୍ତାନର ଆର୍ଥିକ ସ୍ଥିତିକୁ ଜଟିଳ କରିବା ସହ ତାକୁ ଦୋହଲାଇ ଦେଇଛି। ଯେତେବେଳେ ସେ ଶାସନ କ୍ଷମତାରେ ଆସିଲେ ସେତେବେଳେ ପାକିସ୍ତାନରେ ଆର୍ଥିକ ଅଭାବର ସ୍ଥିତି ରହିଥିଲା, ହେଲେ ତାଙ୍କର ମେଣ୍ଟ ସରକାର ନିଜର କଠିନ ପରିଶ୍ରମ ଫଳରେ ଦେଶକୁ ଡିଫ୍ଲେଟର ହେବାରୁ ରକ୍ଷା କରିପାରିଥିଲା ଓ କିଛି ସୀମା ଯାଏ ଆର୍ଥିକ ଅସ୍ଥିରତାକୁ ନିୟନ୍ତ୍ରିତ କରିପାରିଥିଲା। ପାକିସ୍ତାନରେ ମୁଦ୍ରାସ୍ଥିତି ଆକାଶଛୁଆଁ ହେବାକୁ ନେଇ ପୂର୍ବବର୍ତ୍ତୀ ସରକାର ଅର୍ଥାତ୍ ଇମ୍ରାନ ଖାନଙ୍କ ତେହେରିକେ ପାକିସ୍ତାନ ସରକାରଙ୍କୁ ଦାୟୀ କରିଛନ୍ତି। ସେ କହିଛନ୍ତି ଯେ ପୂର୍ବବର୍ତ୍ତୀ ଇମ୍ରାନ ସରକାର ଆନ୍ତର୍ଜାତିକ ମୁଦ୍ରାକୋଷ ବା IMF ସର୍ତ୍ତାବଳୀକୁ ଉଲ୍ଲଂଘନ କରିଥିଲେ, ଏହାଫଳରେ ବର୍ତ୍ତମାନ ସରକାରଙ୍କୁ IMF କଠିନ ସର୍ତ୍ତାବଳୀକୁ ମାନିବାକୁ ବାଧ୍ୟ ହେବାକୁ ପଡ଼ିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ ନ୍ୟୁଜ।